ଇଣ୍ଡିଆ ଜିତିବ। ଆଉ 2021ରେ ଆମର ଇଣ୍ଡିଆ ହାରି ଯାଇଥିଲା ବେଳେ, ହଁ ଇଣ୍ଡିଆ ହାରି ଯାଇଥିଲା ବୋଲି ଆମକୁ ବହୁତ ଦୁଃଖ ଲାଗିଥିଲା। ଆଉ ଏଥର ଇଣ୍ଡିଆ ଜିତିବ, ଆଉ ବିରାଟ କୋହଲି ଭଲ ଖେଳିବେ, ଆଉ ଆମର ଯେଉଁ କେଏଲ୍ ରାହୁଲ ସିଏ ଭଲ ଖେଳିବେ, ତାପରେ ଆଉ ଥରେ ଦୀପକ ହୁଡ଼ା ବି ଭଲ ଖେଳିବେ ଆଜି, ହଁ ଆଉ ରୋହିତ ଶର୍ମା ଆଜି ହାଫ୍ ସେଞ୍ଚୁରି ଗୋଟେ କରିବେ, କିନ୍ତୁ ବିରାଟ କୋହଲି ଆଜି ବିରାଟ କୋହଲି ତାଙ୍କ 100ତମ T20 ମ୍ୟାଚ୍ ଖେଳୁଛନ୍ତି, ନିହାତି ଭାବରେ କେତେ ରନ୍ କରିବେ ବୋଲି ଆପଣ ଆଶା ରଖୁଛନ୍ତି? ବିରାଟ କୋହଲି ସେଞ୍ଚୁରି ତ କରିବେ, ହଁ ଏଇଥର ଇଣ୍ଡିଆ ବଦଲା ନେବ। ଆର ଥର ହାରି ଯାଇଥିଲା କାହିଁକିନା IPLରେ ଥକାନ୍ ଥିଲା, ଏଇଥର ଇଣ୍ଡିଆ ଜମିକି ଖେଳିବ, ବିରାଟ କୋହଲିଙ୍କ ଫର୍ମ ୱାପସ ଆସିବ ଆଉ ସିଏ ଇଣ୍ଡିଆକୁ ଜିତେଇବେ, ସିଏ ସେଞ୍ଚୁରି ତ ମାରିବେ। କେଏଲ୍ ରାହୁଲ ଆଉ ରୋହିତ ଶର୍ମା ତ ସମସ୍ତଙ୍କର ବେଷ୍ଟ ଓପନର, ସେଇମାନେ ବି ସେଞ୍ଚୁରି ବାଡ଼େଇ ପାରିବେ, ଇଣ୍ଡିଆର ବି ଚାନ୍ସେସ୍ ଅଛି ସେ ବେଶୀ ଜିତିବ। ଜୟ ହିନ୍ଦ।